judicial confession of the crime is vital. Police aji porjanto taku koru nahi. Mu seit bengal je film style le shooting kariba katha korchun jwan. Semane bhabuchanti bodhe jane du jane officer bhabuchanti je Odisha re samaste murkho. Samaste ajna ame kewal pandit. क्राइम इन्वेस्टिगेशन संपर्क करे जहाँ कर साधारण ज्ञान होता है से माने से तदंत दायित्व नहीं जमती गोटाए पर गोटाए भूल कर चले आम अरेस्ट कर रखीलु किंतु सी था बैरक कौन सी जगह इंटरोगेशन करने आणतु आक्यूज को आणतु आज पर्यंत जो मैंने सीनियर लॉयर्स अच्छा जो मैंने केस लड़ी घटना है कौन सी जगह कौन सी आसामी के बैरक रखा जाए हाजत रखा जाए तो ये केतगुड़ी असमाहित प्रश्न जे बैरक से तो हाजत रही था बैरक कहीं पुलिस भी एकदा कहते से बैरक था बैरक रु खसी पड़ेगा बैरक रखीदल कहीं व्हाट आर दि एसपी एंड डीआईजी डूइंग इन्स्पेक्टर दोषी कनेस्टेबल दोषी छोट कर्मचारी केम दोषी हे साधारण भाव जी मिसिंग हो जाए पुलिस दायित्व होची इमीडिएटली से इनफर्मेसन टा एसपी डीआईबी डीआईजी समस्त को दिया जाए तार फोटो दिया जाए यही लोक मिसिंग तार तदंत तो करा जाए तो से कथा न करी बैरक रख ल हाजत न रखिक बैरक रखार कौन सी अर्थ ना एवं एबे ये घटनाटी को संपूर्ण भाव विक करने से कहली जे जुडिशियल कन्फेशन एपर्यंत पुलिस तार आक्यूज कला ना तार सुना जिनस उद्धार पाउंजी आउ आ गोटे कौन दुटा जिनस उद्धार चेन गोटाए पाउंजी गोटाए आईन कौच चेन पाउंजी आइडेंटिफिकेशन हो उधार है से खसज तुम उधार कल तार को रिलेट केमती कर ये डीज सागर यहाँ साधारण मौलिक ज्ञान ताको तुम लुचे रखि था तार टीआई पैरेड करता हूँ क्रिमिनल आक्टर व्यवस्था या समस्त जानते मुझे किसी नुआ कथा कहे नुहे जो मैंने क्रिमिनल लॉयर्स पचारे से माने भी कथा कहे तार टीआई पैरेड कल ना जुडिशियल कन्फेशन कल ना ये दुईटा जिनस प्रमाणित करुच्चे पुलिस से घटनाटी को संपूर्ण भाव में विक करने चाहिए द्वितीय प्रश्न हूँ मंत्री इनवॉल्वमेंट चार दिन से रही गोविंद बैरक आठ तारीख रु मिसिंग गला ये घटनाटी प्रकृत में मोर जा खबर जहाँ सरकारी स्तर में खबर आसी पहुँची जहाँ को लुचे कि रखुं दुई मास धरी ये घटना चली झील सागर कौन सी रकम कंप्रोमाइज करार उद्यम ये संपर्क में पुलिस सरकारी स्तर में जन सारी जो मैंने पुलिस विभाग दायित्व सब अच्छा आमर महा ऋषि मान सब जन सारी समस्त जान बर्तमान तो सन्देह केवल मंत्री सेठी जाऊन बड़ बढ़िया सरकारी अफसर मैंने कि जाऊते ये घटना दुई मास धरी चलना भितर मंत्री दिव्यशंकर मिश्र गोविंद साहू एवं ममिना प्रिंसिपल चेष्टा कर गोटे कंप्रोमाइज करने रायपुर रायपुर मंत्री घर अच्छे ये दुई जन जा मंत्री जाठी बस शेष मुहूर्त
ଏକ ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା କରିଛନ୍ତି, ଯାହା ବିଫଳ ହୋଇଛି। ପ୍ରଶ୍ନ ଉଠିବ ଯେ ମନ୍ତ୍ରୀ ଯାଇଛନ୍ତି କି ନାହିଁ, ଗୋବିନ୍ଦ ସାହୁ ଯାଇଛି କି ନାହିଁ, ଝିଅ ଯାଇଛି କି ନାହିଁ, କିଏ ତ କହିପାରେ ନାହିଁ ଯାଇନାହାନ୍ତି, ବିଜୟ ମିଛ କହୁଛନ୍ତି। ଗୋଟେ ମିଡ଼ିଆରେ ସବୁବେଳେ ପ୍ରକାଶିତ ହେଲା ଯେ ତାର ମୋବାଇଲ, ତାର ଡାଇରୀ, ତାର ଇଏ ଆକୁ ସବୁ ପୋଡ଼ିଦେଇଛି ହେଲା, ମୋବାଇଲ ପୋଡ଼ିଗଲା, କଲ୍ ରେକର୍ଡ଼ ହେଇଛି, ତା ସମସ୍ତଙ୍କର କଲ୍ ରେକର୍ଡ଼ ସାଙ୍ଗେ ସାଙ୍ଗେ ପାଇବେ, ସେ ଗୋବିନ୍ଦ ସାର ହଉ, ମନ୍ତ୍ରୀଙ୍କର ହଉ, ପ୍ରିନ୍ସିପାଲ ହଉ, ସମସ୍ତଙ୍କ କଲ୍ ରେକର୍ଡ଼ ଅଛି। କଲ୍ ରେକର୍ଡ଼ରୁ ସ୍ପଷ୍ଟ ପ୍ରମାଣିତ ହେଇଯିବ ଘଟଣା କ'ଣ ହେଇଛି। ମୋର ଖବର ଅନୁସାରେ କିଛି କଲ୍ ରେକର୍ଡ଼କୁ ପୋଲିସ ଅନୁସନ୍ଧାନ କରିଛି, ସବୁ କରିଛି କି ନାହିଁ ମୁଁ ଜାଣିନି। ପ୍ରାମ୍ୟାଫାସି ଯାହା ପାଇଛନ୍ତି ସେଥିରେ ଏ ଘଟଣାକୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ତ କଥା ହୁଅନ୍ତିନି, ତାଙ୍କୁ ଜଣାଇ ପାରିବେନି, କିନ୍ତୁ ସିଲ୍ କଭର୍ରେ ତାଙ୍କୁ ଦେଇଛନ୍ତି, ଥାର୍ଡ଼ ଫ୍ଲୋର୍କୁ ଏ ସମ୍ପର୍କରେ ସବିଶେଷ ରିପୋର୍ଟ ସେମାନେ ଦେଇଛନ୍ତି। ମନ୍ତ୍ରୀଙ୍କର କଲ୍ ରେକର୍ଡ଼ କିଛି ଯାଞ୍ଚ ହେଇଛି, ଆଗରୁ ତ କଲେଜ ସମ୍ପର୍କରେ ବହୁତ କଥା ଶୁଣାଯାଇଛି, ଯେମିତି ଖବରକାଗଜରେ ବାହାରିଲା ଯେ ଅଡିଟ୍ ରିପୋର୍ଟ ହେଇଛି, 14 ମସିହାରୁ ହେଲାଣି, 14 ମସିହାରୁ 10 ବର୍ଷ କାଳ ଜଣେ ରହିଲେ ପଞ୍ଚାୟତରାଜ ଇନଷ୍ଟିଚ୍ୟୁସନ୍, ଜଣେ ସେକ୍ରେଟେରୀ, ଏତେ ଇଲିଗାଲିଟିଜ୍ ହେଇଥିଲା, ଏତେ ଅନୁଦାନ ଦିଆହେଉଥିଲା, ପଞ୍ଚାୟତରାଜ ବିଭାଗ କ'ଣ ଜାଣିନଥିଲା, ଜାଣିଥିଲା, ଜାଣିକି ସମସ୍ତେ ଚୁପ୍ ରହିଲେ, ତାକୁ ଆହୁରି ପ୍ରୋତ୍ସାହନ ଦେଲେ ଏଭଳି ଏକ ପ୍ରାଇଭେଟ ସଂସ୍ଥାକୁ, ତେ ପୁରା ଏ ଘଟଣାଟି ଖାଲି ସନ୍ଦେହର ବଳ ଭିତରେ ନୁହଁ, ସତ କଥା ଆସୁନାହିଁ, ସତ ଘଟଣାଗୁଡ଼ିକୁ ସରକାର, ମନ୍ତ୍ରୀ ବା କିଛି ପଦସ୍ଥ ଅଫିସର ଏମାନେ ସମସ୍ତେ ଜାଣନ୍ତି, ସମସ୍ତେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ମୋର ଏଭଳି ଏକ ମାନେ ଗଡ଼ିସନ୍ଧି ମୁହୂର୍ତ୍ତରେ ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ହେଉଛି, ଏ ସମସ୍ତ ରିପୋର୍ଟ ଯାହା ଆସିଛି, ମନ୍ତ୍ରୀଙ୍କର କଲ୍ ରେକର୍ଡ଼ ତାର ମୁଖ ସାକ୍ଷୀ, କାହିଁକି ମନ୍ତ୍ରୀଙ୍କର କଲ୍ ରେକର୍ଡ଼କୁ ଏପର୍ଯ୍ୟନ୍ତ ପୋଲିସ ଯାଞ୍ଚ କରୁନି? ତମେ DIG SP ଦୁଇ ଜଣ ଯାକ ବସ ସେଠି, ମନ୍ତ୍ରୀଙ୍କ କଲ୍ ରେକର୍ଡ଼ ତ ଯାଞ୍ଚ ତମେ କରିପାରିବ ଏବଂ ଆକୁ ପ୍ରକାଶ କରିପାରିବ, କାହାରି ଟେଲିଫୋନ୍ ମୋବାଇଲ ସେଟ୍ ଦରକାର ନାହିଁ, ଯେତେ ପଡ଼ିଯାଉ, ମନ୍ତ୍ରୀଙ୍କ କଲ୍ ରେକର୍ଡ଼ ହିଁ ସମସ୍ତ ଘଟଣାର ପ୍ରମାଣ ବା ମୁଖ ସାକ୍ଷୀ। ଏ ସମସ୍ତ ଘଟଣାର ତଦନ୍ତ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଆଗ ପ୍ରଥମେ ପ୍ରାମ୍ୟାଫେସି ଅନୁଧ୍ୟାନ କରନ୍ତୁ, ଏଟା ତାଙ୍କର ଦାୟିତ୍ୱ ରାଜ୍ୟର ଘରୋଇ ମନ୍ତ୍ରୀ ଭାବରେ, ଏ ଘଟଣାର ପ୍ରାମ୍ୟାଫାସି କଲ୍ ରେକର୍ଡ଼ର ଯାଞ୍ଚ ଯାହା ରିପୋର୍ଟ ଆସିଛି, ଏ ସମସ୍ତ ଘଟଣାର ନିଜେ ଅନୁଧ୍ୟାନ କରନ୍ତୁ, ଅନୁଧ୍ୟାନ କର, ଅନୁଧ୍ୟାନ କରି ନିଷ୍ପତ୍ତି ନିଅ ଯେ କ'ଣ କରିବା ପାଇଁ ହେବ, ଅନୁଧ୍ୟାନ କରିସାରିଲା ପରେ ବସିବା ଉଚିତ ନୁହେଁ, ବି ଅନୁଧ୍ୟାନ କର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଇଏ ହେଉଛି ମୋର ଦାବି, ନିର୍ଦ୍ଦିଷ୍ଟ ଦାବି। ମୁଁ କହିଲି କହିସାରିଲା ବେଳେ କହିସାରିଛି ସବୁ କଥା, ଘଟଣାଟିର ପୂର୍ଣ୍ଣାଙ୍ଗ ତଦନ୍ତ ମଧ୍ୟ ନଥିଲ, ପୂର୍ଣ୍ଣାଙ୍ଗ ତଦନ୍ତ ଆବଶ୍ୟକ, ପୋଲିସ କରୁନାହିଁ ବୋଲି ମୁଁ କହିସାରିଛି, ମୁଖ୍ୟମନ୍ତ୍ରୀ ସମସ୍ତ କାଗଜପତ୍ର ଅନୁଧ୍ୟାନ କରନ୍ତୁ, ତୁରନ୍ତ ତୁରନ୍ତ ଅନୁଧ୍ୟାନ କରନ୍ତୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ତାହା ହିଁ ସ୍ପଷ୍ଟ। ମୁଁ ଏକୁ ଆଦୌ ରାଜନୈତିକ ଲେବୁଲକୁ ଯିବା ପାଇଁ ମୁଁ ଆଦୌ ଚାହେଁନି, ମୁଁ BJP ପ୍ରବକ୍ତା ନୁହେଁ କି ଏଠି ମିଡ଼ିଆ ଆଗରେ ମଧ୍ୟ BJP ପ୍ରବକ୍ତା କି କୌଣସି ଦଳର ବା କୌଣସି ସଂଗଠନ ପକ୍ଷରୁ ମୁଁ କହୁଛି, ଯାହା ବାସ୍ତବତା ତାକୁ କେବଳ ମୁଁ ମିଡ଼ିଆ ସାମ୍ନାରେ ରଖିବା ପାଇଁ ଚାହୁଁଛି,
ଇଏ ହେଉଛି ସ୍ପଷ୍ଟ କଥା। ଏହାକୁ ରାଜନୈତିକ ରଙ୍ଗ ଦେବା ଆଦୌ ମୋର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ଏଭଳି ଏକ ଦୁର୍ଭାଗ୍ୟଜନକ ଲଜ୍ଜାଜନକ ଘଟଣା ଘଟିଲା ଯାହା ଓଡ଼ିଶାରେ କେବେ ହୋଇନଥିଲା, ସେଇ ଦୃଷ୍ଟିରୁ କେବଳ ମୋର ମତ ମୁଁ ରଖିବା ପାଇଁ ଚାହେଁ ଏବଂ ଯାହା ବାସ୍ତବ ସତ୍ୟ ତାକୁ ହିଁ ରଖିବା ପାଇଁ ଚାହେଁ, ଯାହା ବାସ୍ତବ ଆବଶ୍ୟକତା ତାକୁ ମୁଁ ରଖିବା ପାଇଁ ଚାହେଁ। ମନ୍ତ୍ରୀ ରାୟପୁର ଯାଇଛନ୍ତି କି ନାହିଁ, ଜୁଡ଼ିସିଆଲ କନଫେସନ ଆଜି ପର୍ଯ୍ୟନ୍ତ କାହିଁକି ହେଇନି, ଟିଆଇ ପରେଡ଼ ସେ ଯେଉଁ ଅର୍ଣ୍ଣାମେଣ୍ଟସ ଉଦ୍ଧାର ହେଲା ତା'ର କାହିଁକି ଟିଆଇ ପରେଡ଼ ହେଲା ନାହିଁ, ଏବଂ ପୋଲିସ ସେ ଫିଲ୍ମ ସୁଟିଂ କାହିଁ କରୁଛି, ଏବଂ ମୁଖ୍ୟମନ୍ତ୍ରୀ କଲ୍ ରେକର୍ଡ ଯାଞ୍ଚ କରନ୍ତୁ, ଯାହା ରିପୋର୍ଟ ଆସିଛି ଯେଉଁ ଅଫିସରମାନେ ତାକୁ ଲୁଚାଇକି ରଖିଛନ୍ତି, କିଛି ଅଣଓଡ଼ିଆ ଅଫିସର ଏଥିରେ ସମ୍ପୃକ୍ତ ଯେଉଁମାନେ ଏ ରିପୋର୍ଟକୁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଲୁଚାଇକି ରଖୁଛନ୍ତି, ଏପର୍ଯ୍ୟନ୍ତ ମୋର ଯାହା ଖବର ଆଜି ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇ ନାହିଁ। ମୁଁ ସେଇଥିପାଇଁ ଦାବି କରୁଛି ଯେ ସମସ୍ତ ରିପୋର୍ଟକୁ ମଗେଇକିରି ମୁଖ୍ୟମନ୍ତ୍ରୀ ନିଜ ଅନୁଧ୍ୟାନ କରୁ, ତାପରେ ନିଷ୍ପତ୍ତି ସେ ଆପେ ଆପେ ନେଇଯିବ, କ'ଣ ହେବ ବାଧ୍ୟ ନେବା ପାଇଁ, ବାଧ୍ୟ ନେବା ପାଇଁ ତାଙ୍କର ଅନ୍ୟ କୌଣସି ରାସ୍ତା ହିଁ ନାହିଁ, ସବୁ ରାସ୍ତା ବନ୍ଦ ହେଇଯାଇଛି। ଅଲ୍ ରୋଡ଼ସ୍ ଆର୍ କ୍ଲୋଜ୍ ଇନ୍ ଦିସ୍ କେସ୍।